हेलो स्टूडेंट्स, नमस्कार, गुड इवनिंग। मु आज आपण मानक पई नै आसी अवेत लर्निंग रो आउ गोटिए नुआ अध्याय। तो आमर ए अध्याय को आपण मानक बहुत स्वागत करुचि मु। तो चलंतु आज अध्याय को आगो को बढ़ेबा। स्टूडेंट्स, आज अध्याय को आगो को बढ़ाया पूर्व मु आपण मानक पुणि थरे पचारि रखिबि जे मो कथा आपण मानक क्लियरली सुबुतिबो ना। जदि मो कथा आपण मानको क्लियरली सुबुची तो कमेंट सेक्शन रे जाईकी यस टाइप कर दियंतु टिके। ठीक अछि, तो आजर क्लास रे हमें डिस्कस करबा रोग ओ तहार निराकरण एवं ता विषय रे किछि क्विज। ओके, अच्छा मु आपण मानको आउ गोटे कथा कहि रखुची। मु जानि छी आपण माने जानि चंती, तथापि भी मु आपण मानको आउ गोटे थोर कहि रखुची। जमती कि आपण माने पूर्वरु समस्ते जानि चंती अवेति लर्निंग रो क्लास 9 पई गोटे व्हाट्सएप रे ग्रुप रहिछे। ठीक अछि, तो आपण आउ डेरी न कर आर आपण आउ डेरी न कर कि जल्दी जल्दी जाय हम व्हाट्सएप ग्रुप रे जॉइन कर दियंतु। आपण ग्रुप को जॉइन करले कोन कोन बेनिफिट्स मिलबो ता मु आपण को पुनी थरे कहि रखिबी। तो बेनिफिट्स कौन मिलबो ना, फर्स्ट ऑफ ऑल आम अवेति लर्निंग रा डेली सेशन रा अपडेट्स आपण मानको मिल पारिबो। आम अवेति लर्निंग रे कौन पढ़ा होची तो शेड्यूल तार सब किछि विषय रे अपडेट्स आपण मानको ए व्हाट्सएप ग्रुप रु मिल पारिबो। ता सहित तो असाइनमेंट ओ एग्जामिनेशन अपडेट्स मध्य आपण माने पाई पारिबे। एवं ए ग्रुप रे स्टडी रिलेटेड हो किंबा अवेति लर्निंग विषय रे हो आपण को किछि भी नॉलेज गेन करया थिबो तो आपण सेठी पचारि पारिबे। आउ कौन ना आपण माने मो सहित एवं अवेति लर्निंग रो अन्य टीचर मानक सहित भी डायरेक्टली इंटरेक्ट मध्य करि परिबे। आउ कौन मिलबो ना, आउ रेगुलरली जहां पे डिस्कस आपण कर किछि भी प्रॉब्लम थिबो, स्टडी रिलेटेड प्रॉब्लम होबो किबा अवेति लर्निंग विषय रे आउरी अधिक जानियार थिबो तो आपण माने एटी रेगुलर डिस्कस मध्य करि परिबे। स्टूडेंट्स, आम अवेति लर्निंग रा क्लास 9 पई गोटे व्हाट्सएप ग्रुप अछि एवं से ग्रुप रो लिंक आम चैनल रो डिस्क्रिप्शन बॉक्स रे आपण पाई परिबे। तो आपण जल्दी जल्दी जाई कि से लिंक रे क्लिक करिकि आम व्हाट्सएप ग्रुप रे जॉइन कर जानतो। हाँ स्टूडेंट्स, स्क्रीन ऊपर आम व्हाट्सएप ग्रुप रो नंबर शो करूब आपण मानक, तो आप से नंबर को नोट कर रखु। क्लास सरला मात्र आप कौन करा, आप अवेति लर्निंग विषय जब किसी भी जानियार थी तो आप नंबर रे आप कल करें। आउ कौन ना आम अवेति लर्निंग विषय किसी भी अपडेट्स नवार थी तो से व्हाट्सएप ग्रुप से व्हाट्सएप नंबर आप कल कि मेसेज करके तार अपडेट्स जानपरेंगे। ठीक अच्छे, अवेति लर्निंग आपण मानक आउ गोटे जिनस रखी सेटा कौन ना स्पोकन इंग्लिश क्लास आउ कौन कोडिंग क्लासेस। तो अवेति लर्निंग आपण मानक स्पोकन इंग्लिश आउ कोडिंग क्लासेस अरेंज करी आउ ए सब स्पोकन इंग्लिश हो किंबा कोडिंग हो एटा आपण मानक पूरा फ्री रहइबो। आपण मानक टोटली पैसा देबा पय पड़िबनी, तो आपण माने काई के वेट करचंती सेथिरे मध्य जॉइन करि देबे। ठीक अछि, तो आपण माने जल्दी जल्दी जाई जल्दी जल्दी आम कोडिंग आउ स्पोकन इंग्लिश क्लास रे मध्ये जॉइन कर देबे। तो चलंतु आज रो क्विज सेशन को स्टार्ट करबा, देखिबा हमर प्रथम प्रश्न क रहिछि। तो चलंतु जिबा हमर प्रथम प्रश्न आडो को। ओके, तो देखिबा हमर प्रथम प्रश्न कोन अछि। हमर प्रथम प्रश्न कहिछि WHO द्वारा प्रदत्त स्वास्थ्यर संख्या कोन। तो WHO स्वास्थ्यर संख्या देथिले तो सही स्वास्थ्यर संख्याटा कोन। ओके, तो ऑप्शन गुड़ी को आपण मन को कहि रखुची। ऑप्शन ए रे कौन अच्छी ना, ऑप्शन ए रे अच्छी व्यक्तिर संपूर्ण शारीरिक मानसिक और सामाजिक स्वास्थ्य व्यवस्था ही स्वास्थ्य। ऑप्शन बी रे कौन अच्छी, ऑप्शन बी अच्छी निरोग रहिबा ही स्वास्थ्य। ऑप्शन सी कहुची निजे और निजर चतुर्पार्श्व भल रहिबा ही स्वास्थ्य, माने निजे भल रहिबो और निजर चतुर्पार्श्व को भल रखिबो ताको ही स्वास्थ्य कहा जाउची। ऑप्शन सी सेटा कहुची मु नुह। ऑप्शन डी कौन कही ना शरीर निरोग अवस्था ही स्वास्थ्य। तो शरीर जो रोग न रही शरीर तेज से अवस्था को ही स्वास्थ्य कहा जाता कौन किए कहला ऑप्शन डी। तो चलतु आप टाइम स्टार्ट करिया माने स्टार्ट करिया मात्रे फर्स्ट जाज निजर आंसर को कमेंट सेक्शन में टाइप कर दिंतु। स्टार्ट जल्दी जल्दी जहाँ को भी जो उत्तर ठीक लगुव जल्दी जल्दी जाइए कमेंट सेक्शन में टाइप करूँ।
WHO ଗୋଟେ ସ୍ୱାସ୍ଥ୍ୟର ସଂଜ୍ଞା ଦେଇଥିଲେ, ସେଇ ସଂଜ୍ଞାଟା କ'ଣ ପଚାରିଛି? ଅପସନ ରେ ଚାରିଟି ସଂଜ୍ଞା ଦେଇଛି, ସେ ଚାରିଟି ଭିତରୁ ଆପଣଙ୍କୁ ଗୋଟିଏ ଚୁଜ୍ କରିବାର ଅଛି। ଟାଇମ୍ ଅପ୍, ପିଲାମାନେ ଟାଇମ୍ ଅପ୍ ହେଇଯାଇଛି। ଦେଖିବା, ସମସ୍ତେ ଉତ୍ତର ଦେଇ ଦେଇଥିବେ ବୋଧେ। ହଁ, ତ ଦେଖିବା ଆନ୍ସର୍ ଟି କ'ଣ। ତ ଠିକ ଆନ୍ସର ହେଲା, ଦ ରାଇଟ୍ ଆନ୍ସର ଇଜ୍ ଅପସନ୍ ଏ। ଅପସନ୍ ଏ କ'ଣ କହିଲା ନା, ଅପସନ୍ ଏ କହିଲା ବ୍ୟକ୍ତିର ସମ୍ପୂର୍ଣ୍ଣ ଶାରୀରିକ, ମାନସିକ ଓ ସାମାଜିକ ସ୍ୱାସ୍ଥ୍ୟ ବ୍ୟବସ୍ଥା ହିଁ ସ୍ୱାସ୍ଥ୍ୟ। ତ ବ୍ୟକ୍ତିର ସମ୍ପୂର୍ଣ୍ଣ ଶାରୀରିକ, ମାନସିକ ଓ ସାମାଜିକ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ହିଁ ସ୍ୱାସ୍ଥ୍ୟ କୁହାଯାଉଛି। WHO ଏଇ ଉକ୍ତି ଏଇ ସଂଜ୍ଞାଟି କେବେ ଦେଇଥିଲେ ନା, 1948 ମସିହାରେ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ବା ୱାର୍ଲ୍ଡ ହେଲ୍ଥ ଅର୍ଗାନାଇଜେସନ ଏହି ସଂଜ୍ଞାକୁ ସ୍ୱୀକୃତି ଦେଇଥିଲେ। ତ ସେଇ ସଂଜ୍ଞାଟା କ'ଣ ଥିଲା ନା, ବ୍ୟକ୍ତିର ସମ୍ପୂର୍ଣ୍ଣ ଶାରୀରିକ, ମାନସିକ ଓ ସାମାଜିକ ସ୍ୱାସ୍ଥ୍ୟ ବ୍ୟବସ୍ଥା ହିଁ ସ୍ୱାସ୍ଥ୍ୟ। ତ ଅପସନ୍ ଏ ହେଲା ଆପଣଙ୍କର କରେକ୍ଟ ଆନ୍ସର, ଆଉ ଅପସନ୍ ବି ସି ଡି ଯାହା ଥିଲା ସେଇଟା ରଙ୍ଗ ଆନ୍ସର ଥିଲା। ତ ସମସ୍ତେ ଅପସନ୍ ଏ କୁ ନୋଟ୍ କରନ୍ତୁ। ଓକେ, ତ ଚାଲନ୍ତୁ ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଆମ ପରବର୍ତ୍ତୀ ପ୍ରଶ୍ନ ହେଲା, ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ନା, ପରବର୍ତ୍ତୀ ପ୍ରଶ୍ନ କହିଲା ଜାତିସଂଘର ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଦ୍ୱାରା ପ୍ରଦତ୍ତ ସ୍ୱାସ୍ଥ୍ୟର ସଂଜ୍ଞାକୁ କେଉଁ ମସିହାରେ ବ୍ୟାପକ ସ୍ୱୀକୃତି ମିଳିଛି? ତ କେଉଁ ମସିହାରେ, ଯୋଉ ଆମେ ଏହା ପୂର୍ବ ପ୍ରଶ୍ନରେ ପଢ଼ିଥିଲୁ ଯେ ସ୍ୱାସ୍ଥ୍ୟର ଗୋଟେ ସଂଜ୍ଞା ଥିଲା, ତେବେ ସେଇ ସଂଜ୍ଞାକୁ କେଉଁ ମସିହାରେ ସ୍ୱୀକୃତି ମିଳିଛି? ଅପସନ୍ ଏ କହିଲା 1938ରେ ମିଳିଛି, ଅପସନ୍ ବି କହୁଛି 1958ରେ, ଅପସନ୍ ସି କହିଲା 1948ରେ, ଏବଂ ଅପସନ୍ ଡି କହୁଛି 1928ମସିହାରେ ତାକୁ ସ୍ୱୀକୃତି ମିଳିଛି। ତ ଆପଣମାନେ ଠିକ ଉତ୍ତରଟି ଜାଣିଥିବେ। ଚାଲନ୍ତୁ ଟାଇମର୍ ଷ୍ଟାର୍ଟ କରିବା। ଏବେ ଆପଣମାନଙ୍କୁ ଯୋଉ ଉତ୍ତର ବି ଠିକ ଲାଗୁଛି ସେଇଟା ଆମ କମେଣ୍ଟ ସେକ୍ସନରେ ଯାଇକି ଟାଇପ୍ କରନ୍ତୁ। ଓକେ, ମାନେ ଯୋଉମାନେ ବି ଉତ୍ତର ଦେଇନାହାନ୍ତି ଏପର୍ଯ୍ୟନ୍ତ, ସମସ୍ତେ ଉତ୍ତର ଦିଅନ୍ତୁ, ସମସ୍ତେ ଯାଇକି କମେଣ୍ଟ କରନ୍ତୁ। ଟାଇମ୍ ଅପ୍, ଓକେ, ପିଲାମାନେ ଟାଇମ୍ ଅପ୍ ହେଇଯାଇଛି। ଦେଖିବା ଠିକ ଉତ୍ତରଟି କ'ଣ। ଆଣ୍ଡ ଠିକ ଉତ୍ତରଟି ହେଲା ଅପସନ୍ ସି। ଅପସନ୍ ସି ଇଜ୍ ଦ କରେକ୍ଟ ଆନ୍ସର। ତ କ'ଣ ହେଲା ନା, ଜାତିର ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ବା WHO ଯାହାର ସଂଜ୍ଞାଟା ଆମେ ପୂର୍ବବର୍ତ୍ତୀ ପ୍ରଶ୍ନରେ ପଢ଼ିଛୁ, ତ ସେଇଟା କେବେ ସ୍ୱୀକୃତି ମିଳିଥିଲା ତାକୁ ନା, 1948ମସିହାରେ, 1948ରେ ସେ ସଂଜ୍ଞାକୁ ସ୍ୱୀକୃତି ମିଳିଥିଲା। ଓକେ, ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଆମର ପରବର୍ତ୍ତୀ ପ୍ରଶ୍ନ ହେଲା, ନିମ୍ନସ୍ଥ ମଧ୍ୟରୁ କେଉଁଟି ରୋଗ ସୃଷ୍ଟିର ଜୈବିକ କାରଣ ନୁହଁ? ତ କେତୋଟି କାରଣ ଦେଇଛି, ତ ସେଇ କାରଣ ଭିତରୁ କେଉଁ କାରଣଟି ରୋଗ ସୃଷ୍ଟିର ଜୈବିକ କାରଣ ନୁହଁ? ଅପସନ୍ ଗୁଡ଼ିକ କହିଦଉଛି। ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ କବକ, ଅପସନ୍ ବି ଧୂଳି, ଅପସନ୍ ସି ଭାଇରସ୍, ଏବଂ ଅପସନ୍ ଡି ବ୍ୟାକ୍ଟେରିଆ। ଆଉ ଥରେ କହି ରଖୁଛି ଅପସନ୍ ଗୁଡ଼ିକୁ, ଅପସନ୍ ଏ କହିଲା କବକ, ଅପସନ୍ ବି ଧୂଳି, ଅପସନ୍ ସି ଭାଇରସ୍, ଏବଂ ଅପସନ୍ ଡି ବ୍ୟାକ୍ଟେରିଆ। ଚାଲନ୍ତୁ ଟାଇମର୍ ଷ୍ଟାର୍ଟ କରିବା। ୟୋର ଟାଇମ୍ ଇଜ୍ ଷ୍ଟାର୍ଟେଡ୍। ସମସ୍ତେ ଲେଟ୍ ନ କରିକି ଫାର୍ଷ୍ଟ ଯାଆନ୍ତୁ, ଫାର୍ଷ୍ଟ ଆନ୍ସର୍ ଦେଇଦିଅନ୍ତୁ। ଯାହାକୁ ବି ଯୋଉ ଉତ୍ତରଟି ଠିକ୍ ଲାଗୁଛି ଫାର୍ଷ୍ଟ ଯାଇକି କମେଣ୍ଟ କରନ୍ତୁ। ପିଲାମାନେ ଟାଇମ୍ ଅପ୍, ସମସ୍ତେ ଉତ୍ତର ଦେଇ ଦେଇଛନ୍ତି ତ? ଭେରି ଗୁଡ୍। ଚାଲନ୍ତୁ ଦେଖିବା ଠିକ ଉତ୍ତରଟି କ'ଣ। ଆଉ ଠିକ ଉତ୍ତରଟି ଆମର ହେଲା ଅପସନ୍ ବି ଧୂଳି। ତ ପ୍ରଶ୍ନ କ'ଣ ପଚାରିଥିଲା ନା, କେଉଁଟି ରୋଗ ସୃଷ୍ଟିର ଜୈବିକ କାରଣ ନୁହଁ? ତ ଅପସନ୍ ଏ ସି ଆଉ ଡିରେ ଯାହା କାରଣ ଦିଆଯାଇଥିଲା, ଯେମିତିକି କବକ, ଭାଇରସ୍, ବ୍ୟାକ୍ଟେରିଆ, ଏମାନେ ସମସ୍ତେ ଥିଲେ ଜୈବିକ କାରକ ମାନେ, କିନ୍ତୁ ଧୂଳି ଥିଲା ଅଜୈବ, ଧୂଳିଟା ନିର୍ଜୀବ, ତେଣୁ ଧୂଳି ହଉଛି ଅଜୈବିକ କାରକ, ଗୋଟେ ରୋଗ ସୃଷ୍ଟିର ଅଜୈବିକ କାରକ, ତେଣୁ
ଠିକ ଉତ୍ତର କ'ଣ ହେଲା ନା ଅପସନ୍ ବି ହେଲା ଠିକ ଉତ୍ତର, ଧୂଳି। ଧୂଳି ରୋଗ ସୃଷ୍ଟିର ଜୈବିକ କାରକ ନୁହଁ। ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ କ'ଣ କହିଛି? ପରବର୍ତ୍ତୀ ପ୍ରଶ୍ନ କହିଲା, ସଂକ୍ରାମକ ରୋଗ କହିଲେ କ'ଣ ବୁଝ? ସଂକ୍ରାମକ ରୋଗ କାହାକୁ କୁହାଯାଏ ବା ସଂକ୍ରାମକ ରୋଗ କହିଲେ କ'ଣ ବୁଝ? ଦୁଇଟି ଉକ୍ତି ଦେଇଛି। ପ୍ରଥମ ଉକ୍ତିରେ କହିଛି, ଅଣୁଜୀବ ଦ୍ୱାରା ସୃଷ୍ଟି ହେଉଥିବା ରୋଗ। ପ୍ରଥମ ଆଇରେ କହିଲା, ପଏଣ୍ଟ ଆଇରେ କହିଲା ଯେ ଅଣୁଜୀବ ଦ୍ୱାରା ଯେଉଁ ରୋଗ ସୃଷ୍ଟି ହେଉଛି ସେଇଟା ସଂକ୍ରାମକ ରୋଗ କୁହାଯାଏ। କିନ୍ତୁ ସେକେଣ୍ଡ ଆଇ କ'ଣ କହିଲା ଯେ ନା, ଜିନ୍ର ତ୍ରୁଟି କିମ୍ବା ଶରୀରର କାର୍ଯ୍ୟଧାରାରେ ତ୍ରୁଟି ଯୋଗୁଁ ଯେଉଁ ରୋଗ ହେଉଛି ତାକୁ ସଂକ୍ରାମକ ରୋଗ କୁହାଗଲା। ତେବେ ଏଇଟା ମୁଁ ଆପଣଙ୍କ ଉପରେ ଛାଡ଼ି ଦଉଛି, ଆପଣ କୋଉଟା ଅପସନ୍ ଆଇ କୁ ଠିକ କହିବେ କି ଅପସନ୍ ସେକେଣ୍ଡ ଆଇ କୁ ଠିକ କହିବେ। ଆପଣଙ୍କୁ ଯୋଉଟା ବି ଠିକ ଉତ୍ତର ଲାଗୁଛି ଯାଇକି କମେଣ୍ଟ କରିଦେବେ। ଫାର୍ଷ୍ଟ ଟାଇମର୍ ଷ୍ଟାର୍ଟ ହେଲା ମାତ୍ରେ ଯାଇକି କମେଣ୍ଟ କରିବେ, ଏବେ ନୁହଁ ପିଲାମାନେ। ଓକେ, ତ ଦେଖିବା ଅପସନ୍ ଗୁଡିକ କ'ଣ ଅଛି। ଅପସନ୍ ଗୁଡିକ ଅଛି ଅପସନ୍ ଏ ଆଇ, ଅପସନ୍ ବି ସେକେଣ୍ଡ ଆଇ, ଅପସନ୍ ବି ଆଇ ଓ ସେକେଣ୍ଡ ଆଇ, ଏବଂ ଅପସନ୍ ଡି ହେଲା କୌଣସିଟା ନୁହଁ। ଅପସନ୍ ଏ କହିଲା ଆଇ, ଅପସନ୍ ବି ଟୁ ଆଇ, ଅପସନ୍ ସି କହିଲା ଆଇ ଓ ଟୁ ଆଇ, ଏବଂ ଅପସନ୍ ଡି, ଏମାନଙ୍କ ମଧ୍ୟରୁ କୌଣସିଟି ଠିକ ଉତ୍ତର ନୁହଁ। ତ ଚାଲନ୍ତୁ ଟାଇମର୍ ଷ୍ଟାର୍ଟ କରିବା, ଆପଣମାନେ ବି ରେଡି ହେଇଯାଆନ୍ତୁ। ଟାଇମର୍ ଷ୍ଟାର୍ଟ ହେଇଗଲା, ସମସ୍ତେ ଯାଇକି ନିଜ ନିଜ ଉତ୍ତରକୁ କମେଣ୍ଟ ସେକ୍ସନରେ ଟାଇପ୍ କରନ୍ତୁ। ପିଲାମାନେ ସମସ୍ତେ ଉତ୍ତର ଦିଅନ୍ତୁ। ପିଲାମାନେ ଟାଇମ୍ ଅଫ୍ ହେଇଗଲାଣି, ରହିଯାଆନ୍ତୁ ସମସ୍ତେ, ଦେଖିବା ଠିକ ଉତ୍ତରଟି କ'ଣ। ଏଣ୍ଡ ଦ ଠିକ ଉତ୍ତର ହେଲା ଅପସନ୍ ଏ ଆଇ। ତ ଆଇର ଆଇ ଉକ୍ତି କ'ଣ ଥିଲା ନା, ଅଣୁଜୀବ ଦ୍ୱାରା ସୃଷ୍ଟି ହେଉଥିବା ରୋଗକୁ କ'ଣ କୁହାଗଲା? ସଂକ୍ରାମକ ରୋଗ, ଯୋଉଟାକି ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ବ୍ୟାପି ଥାଏ, ତାକୁ କ'ଣ କୁହାଗଲା? ସଂକ୍ରାମକ ରୋଗ, ଏବଂ ଅପସନ୍ ଆଇ ହେଉଛି ଠିକ ଉତ୍ତର। ଉଦାହରଣ କ'ଣ ହେଲା, ଯେମିତିକି ହେଲା ଆମର ଯକ୍ଷ୍ମା ହଉ, ଯାଦୁ ହଉ, କାଛୁ ହଉ, ଏମାନେ ସବୁ ହେଲେ ସଂକ୍ରାମକ ରୋଗ। ଆଉ ଅପସନ୍ ଆଇ ଯାହା କହିଥିଲା ସେଇଟା ଟୋଟାଲି ଭୁଲ ଥିଲା। ଯେମିତି ଅପସନ୍ ଆଇ ସେକେଣ୍ଡ ଆଇରେ କହିଥିଲା ଜିନ୍ର ତ୍ରୁଟି କିମ୍ବା ଶରୀର କାର୍ଯ୍ୟଧାରାରେ ତ୍ରୁଟି ଯୋଗୁଁ ହେଉଥିବା ରୋଗ, ଯେମିତିକି ଖାଦ୍ୟାଭାବ ପାଇଁ ହଉ କିମ୍ବା ଭିଟାମିନ୍ ଅଭାବରେ ହଉ କିମ୍ବା ଜିନ୍ର ତ୍ରୁଟି ପାଇଁ ହଉ, ତା ପାଇଁ ଯୋଉ ରୋଗ ହୋଇଥାଏ, ଯେମିତିକି ଏକ୍ସାମ୍ପଲ ହେଇଗଲା ଖାଦ୍ୟାଭାବରେ କ'ଣ ରୋଗ ହେଲା ନା କ୍ୱାସିଅର୍କର ମାରାସମସ୍, ଆଉ ଜିନ୍ର ତ୍ରୁଟି ପାଇଁ କୋଉ ରୋଗ ହଉଥିଲା ନା ସିକଲ ସେଲ, ଏମାନେ ସବୁ ସଂକ୍ରାମକ ରୋଗ ନୁହନ୍ତି। ତ ଆପଣଙ୍କର କ୍ୱେଶ୍ଚନ କ'ଣ ଥିଲା, ସଂକ୍ରାମକ ରୋଗ କହିଲେ କ'ଣ ବୁଝ? ନା ଯେଉଁ ରୋଗ ଅଣୁଜୀବ ଦ୍ୱାରା ସୃଷ୍ଟି ହଉଥିବ ତାକୁ ସଂକ୍ରାମକ ରୋଗ କୁହାଗଲା। ଉଦାହରଣ ହେଲା ଯକ୍ଷ୍ମା, ଯାଦୁ, କାଛୁ, ଏଗୁଡ଼ାକ। ତେଣୁ ଅପସନ୍ ଏ ହେଲା ଠିକ ଉତ୍ତର। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆଡକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କହିଲା, ସଂକ୍ରାମକ ରୋଗର କାରକ ଗୁଡିକ କେତେ କୋଷ ବିଶିଷ୍ଟ? ତ ସଂକ୍ରାମକ ରୋଗ ଯୋଉ ଥିଲା ତାର ଯୋଉ ଯେତେ କାରକ ଅଛନ୍ତି ସେଗୁଡା କେତେ କୋଷ ବିଶିଷ୍ଟ? ଏକ କୋଷୀ କି ବହୁକୋଷୀ? ତେଣୁ ଅପସନ୍ ଆଇ ରେ କହିଲା ଏକ କୋଷୀ, ଏବଂ ଅପସନ୍ ସେକେଣ୍ଡ ଆଇ ରେ କଣ କହିଲା ବହୁକୋଷୀ। ଦିଟା ଉକ୍ତି ଦେଇଛି, ଆପଣଙ୍କୁ କୋଉ ଉକ୍ତିଟା ଠିକ ସେଇଟା ଆପଣଙ୍କୁ ଚୁଜ୍ କରିବାର ଅଛି। ମୁଁ ଅପସନ୍ ଗୁଡିକ ଆପଣଙ୍କୁ କହି ରଖୁଛି। ଅପସନ୍ ଗୁଡିକରେ କଣ ଅଛି ନା, ଅପସନ୍ ଏ କହିଲା ଆଇ ଅପସନ୍ ମାନେ ଆଇ ନମ୍ବର ଉକ୍ତିଟି ଠିକ, ଅପସନ୍ ବି କହୁଛି ନା ସେକେଣ୍ଡ ଆଇ ଉକ୍ତିଟି ଠିକ, ଏବଂ ଅପସନ୍ ସି କହିଲା ନା ଦିଟା ଯାକ ଠିକ, ମାନେ ଦିଟା ଯାକ ଉକ୍ତି, ଫାର୍ଷ୍ଟ ଉକ୍ତି ଯୋଉଟାକି ଆଇ ବାଲା ଉକ୍ତି ସେଇଟା ବି ଠିକ, ଏବଂ ସେକେଣ୍ଡ ଆଇ ରୁ ଯୋଉ ଉକ୍ତି ଅଛି ବହୁକୋଷୀ ସେଇଟା ଉଭୟ ଏକକୋଷୀୟ ବହୁକୋଷୀ, ଏବଂ ଅପସନ୍ ଡି କ'ଣ କହିଲା ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହଁ। ଦେଖିବା କୋଉ ଉକ୍ତିଟି ଠିକ। ତ ଚାଲନ୍ତୁ ଟାଇମର୍ ଷ୍ଟାର୍ଟ କରିଦିଅନ୍ତୁ। ଟାଇମର୍ ଷ୍ଟାର୍ଟ ହେଇଯାଇଛି, ପିଲାମାନେ ସମସ୍ତେ ଯାଇକି କମେଣ୍ଟ ସେକ୍ସନରେ ନିଜ ଉତ୍ତରକୁ କମେଣ୍ଟ କରନ୍ତୁ। ସଂକ୍ରାମକ ରୋଗର କାରକ ଗୁଡିକ କେତେ କୋଷ ବିଶିଷ୍ଟ? ଟାଇମ୍ ଅପ୍ ରହିଯାଆନ୍ତୁ ପିଲାମାନେ, ଟାଇମ୍ ଅପ୍ ହେଇଯାଇଛି। ଦେଖିବା ଠିକ ଉତ୍ତରଟି କ'ଣ। ଏଣ୍ଡ ଠିକ ଉତ୍ତର ହେଲା
ଅପସନ୍ ସି, ଅପସନ୍ ସି କ'ଣ କହିଥିଲା ନା ଉଭୟ ଏକକୋଷୀ ଓ ବହୁକୋଷୀ। ତ ସଂକ୍ରାମକ ରୋଗର କାରକ ଗୁଡ଼ିକ ହେଉଛି ଉଭୟ ଏକକୋଷୀ ଏବଂ ବହୁକୋଷୀ। ଯେମିତିକି ଏକ୍ସାମ୍ପଲ କ'ଣ ହେଲା ନା କାରକ କ'ଣ ସଂକ୍ରାମକ ରୋଗର, ଭାଇରସ, ବ୍ୟାକ୍ଟେରିଆ, କୃମି, ମଶା, ମାଛି, ଏମାନେ ସବୁ ହେଲେ ସଂକ୍ରାମକ ରୋଗର କାରକ। ତ ଏକକୋଷୀ କାରକ କିଏ ହେଲା ନା ଭାଇରସ, ବ୍ୟାକ୍ଟେରିଆ, ଏମାନେ ସବୁ ହେଲେ ଏକକୋଷୀ। ତା ସହିତ ଆହୁରି କାରକ ଅଛନ୍ତି କୃମି, ମଶା, ମାଛି, ଏମାନେ ମଧ୍ୟ ସଂକ୍ରାମକ ରୋଗର ରୋଗ ପରିବହନ କରନ୍ତି, ତେଣୁ ଏମାନଙ୍କୁ ମଧ୍ୟ ସଂକ୍ରାମକ ରୋଗର କାରକ କୁହାଗଲା। ତ ଏମାନେ ତ ଏକକୋଷୀ ନୁହନ୍ତି, ଏମାନେ କ'ଣ ନା ବହୁକୋଷୀ। ତେଣୁ କ'ଣ ହେଲା ନା ଅପସନ୍ ସି ହେଲା ଠିକ ଉତ୍ତର, ଉଭୟ ଆଇ ଓ ସେକେଣ୍ଡ ଆଇ, ଯେମିତିକି ଏକକୋଷୀ ଓ ବହୁକୋଷୀ ହେଲା ଠିକ ଉତ୍ତର। ତେଣୁ ଏଇ ପ୍ରଶ୍ନ ଯାହା ଥିଲା ଯେ ସଂକ୍ରାମକ ରୋଗର କାରକ ଗୁଡ଼ିକ କେତେକ ବିଶିଷ୍ଟ, ତେଣୁ ସଂକ୍ରାମକ ରୋଗର କାରକ ଗୁଡ଼ିକ ଉଭୟ ଏକକୋଷୀ ବିଶିଷ୍ଟ ହୋଇପାରେ କିମ୍ବା ବହୁକୋଷୀ ବିଶିଷ୍ଟ ହୋଇପାରେ, ତେଣୁ ସି ଉତ୍ତର ହେଉଛି ଠିକ ଉତ୍ତର। ବୁଝିହେଲା? ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆଡକୁ ଯିବା। ତ ନେକ୍ସଟ କ୍ୱେଶ୍ଚେନ୍ କ'ଣ କହିଲା ଦେଖିବା। ଆରେ ନେକ୍ସଟ କ୍ୱେଶ୍ଚେନ୍ କୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଆପଣମାନେ ଜାଣିଛନ୍ତି ଫିର୍ ବି ମୁଁ କହି ରଖୁଛି ଯେ ଆମର ଆବେତି ଲର୍ଣ୍ଣିଂର ଗୋଟିଏ ଲର୍ଣ୍ଣିଂ ଆପ୍ ରହିଛି, ରାଇଟ? ଆଉ ସେଇ ଆପ୍ ଆପଣଙ୍କୁ କୋଉଠି ମିଳିବ, ପ୍ଲେ ଷ୍ଟୋରରୁ ଆପଣମାନଙ୍କୁ ସେଇ ଆପ୍ଟି ମିଳିପାରିବ। ତ ଆପଣମାନେ କ୍ଲାସ ସରିଲେ କ'ଣ କରିବେ, ଯେଉଁମାନେ ଇନଷ୍ଟଲ କରିଦେଇଛନ୍ତି ବହୁତ ଭଲ କଥା, ଆଉ ଯୋଉ ପିଲାମାନେ ଏପର୍ଯ୍ୟନ୍ତ ଏଇ ଲର୍ଣ୍ଣିଂ ଆପ୍କୁ ଇନଷ୍ଟଲ କରିନାହାନ୍ତି, ତ କ୍ଲାସ ସରିଲା ମାତ୍ରେ ଯାଇକି ପ୍ଲେ ଷ୍ଟୋରରୁ ଆମର ଏଇ ଲର୍ଣ୍ଣିଂ ଆପ୍କୁ ଇନଷ୍ଟଲ କରିଦିଅନ୍ତୁ। ଆପଣଙ୍କୁ ଏଇ ଆପ୍ ଇନଷ୍ଟଲ କଲା ପରେ କ'ଣ ବେନିଫିଟ୍ସ ମିଳିବ ସେଇଟା ମଧ୍ୟ କହି ରଖୁଛି। ଏଇ ଆପ୍ ଇନଷ୍ଟଲ କଲା ପରେ କ'ଣ ନା ନବମ ଶ୍ରେଣୀର ମାଧ୍ୟମିକ, ବୀଜଗଣିତ, ନବମ ଶ୍ରେଣୀର ଜୀବ ବିଜ୍ଞାନ ହଉ କିମ୍ବା ଇତିହାସ ହଉ, ରାଜନୀତି ବିଜ୍ଞାନ ହଉ, ଭୌତିକ ବିଜ୍ଞାନ ହଉ, ଜ୍ୟାମିତି, ଭୂଗୋଳ, ଅର୍ଥନୀତି ବିଜ୍ଞାନ, ସବୁର ଡିଟେଲ୍ସ ସେଇଠି ଆପଣଙ୍କୁ ମିଳିପାରିବ। ସବୁ ସବୁ ସବଜେକ୍ଟର ଭିଡ଼ିଓ ଆପଣମାନଙ୍କୁ ମିଳିପାରିବ, ଏକ୍ସାମ୍ ଓରିଏଣ୍ଟେଡ଼୍ ଯେତିକି କ୍ୱେଶ୍ଚନ୍ ଥିବ ସେଇ କ୍ୱେଶ୍ଚନ୍ ମିଳିପାରିବ, ଆଉ କ'ଣ ନା ଆପଣଙ୍କୁ ଆସାଇନମେଣ୍ଟ ମଧ୍ୟ ସେଇଠୁ ମିଳିପାରିବ। ତ ଆପଣଙ୍କର ଫାର୍ଷ୍ଟ କାମ ହେଲା ଯେ ଏଇ ଭିଡ଼ିଓଟି ସରିଲା ପରେ କ୍ଲାସ ସରିଲା ପରେ ଫାର୍ଷ୍ଟ ଯାଇକି ଯେଉଁମାନେ ଇନଷ୍ଟଲ କରିନାହାନ୍ତି ଆବେତି ଲର୍ଣ୍ଣିଂର ଆପ୍କୁ ପ୍ଲେ ଷ୍ଟୋରରୁ ଯାଇକି ଇନଷ୍ଟଲ କରିଦେବେ, ରାଇଟ୍? ତ ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡକୁ ଯିବା। ଆମ ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି, ଆମ ପରବର୍ତ୍ତୀ ପ୍ରଶ୍ନ କହିଲା, ଆମ ପରବର୍ତ୍ତୀ ପ୍ରଶ୍ନ କହୁଛି ଯେ ସଂକ୍ରାମକ ରୋଗର ଅନ୍ୟ ନାମ କ'ଣ। ସଂକ୍ରାମକ ରୋଗ ଆମେ ସେତେବେଳୁ ସଂକ୍ରାମକ ରୋଗ ବିଷୟରେ ଡିସକସ୍ କରୁଛୁ ନା, ତ ଏଇ ପ୍ରଶ୍ନ ପଚାରିଲା ଯେ ଚାଲ ତମେ ସଂକ୍ରାମକ ରୋଗ ବିଷୟରେ ଡିସକସ୍ କରୁଛ, ତାକୁ ତାର ଅନ୍ୟ ନାମ କ'ଣ, ତାକୁ ଆଉ କ'ଣ କୁହାଯାଇ ପାରିବ। ଅପସନ୍ ଗୁଡିକ କହି ରଖୁଛି, ଅପସନ୍ ଗୁଡିକ କ'ଣ ହେଲା ନା ଅପସନ୍ ଏ କହିଲା ଜଟିଳ ରୋଗ, ଅପସନ୍ ବି ଡିଆ ରୋଗ, ଅପସନ୍ ସି ଆକ୍ୟୁଟ୍ ରୋଗ, ଏବଂ ଅପସନ୍ ଡି ପ୍ରତ୍ୟକ୍ଷ ସଂସ୍ପର୍ଶ ରୋଗ। ଠିକ ଅଛି, ତ ପିଲାମାନେ ଟାଇମର୍ ଷ୍ଟାର୍ଟ କରିଦଉଛି, ସମସ୍ତେ ଯାଇକି ନିଜ ନିଜ ଉତ୍ତରକୁ କମେଣ୍ଟ କରନ୍ତୁ। ସଂକ୍ରାମକ ରୋଗକୁ ଆଉ କ'ଣ କୁହାଯାଉଛି, ପିଲାମାନେ ସମସ୍ତେ ଉତ୍ତର ଦଉଛନ୍ତି, ଭେରି ଗୁଡ୍। ଆଉ ଯୋଉମାନେ ଏପର୍ଯ୍ୟନ୍ତ ଆନ୍ସର ଦେଇନାହାନ୍ତି ସେମାନେ ଆଉ କାହାକୁ ୱେଟ୍ ନ କରିକି ଜଲ୍ଦି ଜଲ୍ଦି ଯାଇକି କମେଣ୍ଟ କରନ୍ତୁ। ଟାଇମ୍ ଅପ୍, ପିଲାମାନେ ଟାଇମ୍ ଅପ୍ ହେଇଯାଇଛି, ଦେଖିବା ଠିକ ଉତ୍ତରଟି କ'ଣ। ତ ଠିକ ଉତ୍ତରଟି ହେଲା ଡିଆଁ ରୋଗ। ତ ସଂକ୍ରାମକ ରୋଗକୁ ଆଉ କ'ଣ କୁହାଯାଉଛି, ଡିଆଁ ରୋଗ ବା କମ୍ୟୁନିକେବଲ୍ ଡିଜିଜ୍, ରାଇଟ୍? ଚାଲନ୍ତୁ ଆମେ ଆମର ପରବର୍ତ୍ତୀ ପ୍ରଶ୍ନ ଆଡକୁ ଯିବା। ଆମର ନେକ୍ସଟ କ୍ୱେଶ୍ଚନ୍ ଅଛି, ଆମ ଶରୀରର ଜୀବକୋଷ ମାନେ ନିମ୍ନୋକ୍ତ କେଉଁ ଉତ୍ପାଦ ସୃଷ୍ଟି କରିଥାନ୍ତି ଯାହା ଆମର ଜୀବନ ଧାରଣ ପାଇଁ ଆବଶ୍ୟକ। ତ ଆମ ଶରୀରର ଜୀବକୋଷ ମାନେ ଏକ ଉତ୍ପାଦ ସୃଷ୍ଟି କରନ୍ତି ଯୋଉଟାକି ଆମ ଜୀବନ ଧାରଣ ପାଇଁ ଆବଶ୍ୟକ, ଏବଂ ସେହି ଉତ୍ପାଦଟି କ'ଣ ପ୍ରଶ୍ନରେ ପଚାରିଛି। ଅପସନ୍ ଗୁଡିକ କ'ଣ ଦେଇଛି ନା ଅପସନ୍ ଗୁଡିକ ହେଲା ଜୈବ ରାସାୟନିକ ଉତ୍ପାଦ, ଅପସନ୍ ବି କହିଲା ନା ଆଣ୍ଟିବାୟୋଟିକ୍ ଉତ୍ପାଦ, ଅପସନ୍ ସି କହୁଛି ଏନ୍ଜାଇମ୍, ଏବଂ ଅପସନ୍ ଡି କହୁଛି କୌଣସିଟି ନୁହଁ। ତ ଚାଲନ୍ତୁ ଟାଇମ୍ ଷ୍ଟାର୍ଟ କରିବା, ଯୋଉ ଉତ୍ତରଟିକି ଆପଣଙ୍କୁ ଠିକ୍ ଲାଗୁଛି ସେଇ ଉତ୍ତରଟିକୁ କମେଣ୍ଟ ବକ୍ସରେ ଆପଣ ଟାଇପ୍ କରନ୍ତୁ।
ମାନେ ଜମା ଖାଲି ବସି ରହନ୍ତୁନି, ଜମାରେ ଏପର୍ଯ୍ୟନ୍ତ ଆନ୍ସର ଦେଇନାହାନ୍ତି, ଫାର୍ଷ୍ଟ ଯାଇକି ଆନ୍ସର ଦିଅନ୍ତୁ। ସବୁବେଳେ ଆକ୍ଟିଭ ରୁହନ୍ତୁ ପିଲାମାନେ, କ୍ଲାସକୁ ଆକ୍ଟିଭଲି ଶୁଣନ୍ତୁ, ପୁରା କନସେନଟ୍ରେସନ ଦିଅନ୍ତୁ କ୍ଲାସ ଉପରେ। ଟାଇମ ଅଫ ତ ଜାଣନ୍ତୁ ପିଲାମାନେ, ଟାଇମ ଅଫ ହେଇଯାଇଛି, ଦେଖିବା ଠିକ ଉତ୍ତରଟି କ'ଣ। ଆଣ୍ଡ ରାଇଟ ଆନ୍ସର ଇଜ ଅପସନ ଏ, ଜୈବ ରାସାୟନିକ ଉତ୍ପାଦ। ତ ଆମ ଶରୀରର ଜୀବକୋଷ ମାନେ ଯେଉଁ ଉତ୍ପାଦ ସୃଷ୍ଟି କରିଥାନ୍ତି, ଯେଉଁ ଉତ୍ପାଦଟା କି ଆମର ଜୀବନ ଧାରଣ ପାଇଁ ଆବଶ୍ୟକ, ସେଇ ଉତ୍ପାଦଟା ହେଲା ଜୈବ ରାସାୟନିକ ଉତ୍ପାଦ, ରାଇଟ। ତ ଚାଲନ୍ତୁ ଆମେ ଆମର ପରବର୍ତ୍ତୀ ପ୍ରଶ୍ନ ଆଡକୁ ଯିବା। ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି, ଆମର ପରବର୍ତ୍ତୀ ପ୍ରଶ୍ନ କହିଲା ଆନ୍ତ୍ରିକ ଜ୍ୱରର ଅନ୍ୟ ନାମ କ'ଣ। ତ ଆନ୍ତ୍ରିକ ଜ୍ୱର ତାର ଅନ୍ୟ ନାମ କ'ଣ। ଅପସନ ଏ କହିଛି ଟାଇଫଏଡ୍, ଅପସନ ବି ପୋଲିଓ, ଅପସନ ସି ଅନୁସାରେ ଯକ୍ଷ୍ମା, ଏବଂ ଅପସନ ଡି ହେପାଟାଇଟିସ। ତ ଚାଲନ୍ତୁ ଟାଇମର ଷ୍ଟାର୍ଟ କରିବା। ଷ୍ଟୁଡେଣ୍ଟସ ୟୋର ଟାଇମ ହାଜ୍ ବିନ୍ ଷ୍ଟାର୍ଟେଡ୍, ସୋ ସମସ୍ତେ ଯାଇକି ଫାର୍ଷ୍ଟ ନିଜର ଉତ୍ତରକୁ କମେଣ୍ଟ କରନ୍ତୁ। ଟାଇମ ଅଫ ପିଲାମାନେ, ଟାଇମ ଅଫ ହେଇଯାଇଛି, ରହିଯାଆନ୍ତୁ। ଆଶା କରୁଛି ସମସ୍ତେ ନିଜ ନିଜର ଉତ୍ତରଟିକୁ ଦେଇଦେଇଥିବେ। ତ ଚାଲନ୍ତୁ ଦେଖିବା ଠିକ ଉତ୍ତରଟି କ'ଣ। ଆଉ ଠିକ ଉତ୍ତରଟି ହେଲା ଅପସନ ଏ ଟାଇଫଏଡ୍। ତ ଟାଇଫଏଡ୍ କ'ଣ ହେଲା ନା, ଟାଇଫଏଡ୍ ରୋଗ କ'ଣ କରେ ନା, ଅନ୍ତନଳୀରେ ଆକ୍ରାନ୍ତ ହେବା ସଙ୍ଗେ ସଙ୍ଗେ, ଟାଇଫଏଡ୍ ରୋଗ ହେଲେ ଆମର ଅନ୍ତନଳୀ ଆକ୍ରାନ୍ତ ହେବା ସଙ୍ଗେ ସଙ୍ଗେ ଜ୍ୱର ହୋଇଥାଏ। ତେଣୁ ଆକୁ ଅନ୍ତନଳୀ ଆକ୍ରାନ୍ତ ହେଉଛି, ତେଣୁ ଆକୁ କ'ଣ କୁହାଗଲା, ଆନ୍ତ୍ରିକ ଜ୍ୱର, ତାକୁ କ'ଣ କୁହାଯାଉଛି, ଟାଇଫଏଡ୍। କାହିଁକି ନା ଏଇଟା ଗୋଟେ, ଏହାର କାରକର ନାଁ ହେଲା ସାଲମୋନେଲା ଟାଇଫି। ଓକେ, ତ ଚାଲନ୍ତୁ ବୁଝିହେଲା। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆଡକୁ ଯିବା। ଆମ ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି, ଆମର ନେକ୍ସଟ କ୍ୱେଶ୍ଚନ ହେଲା କେଉଁ ରୋଗକୁ ଅତିସାର ବା ପତଳା ଝାଡ଼ା କୁହାଯାଏ। ତ କେଉଁ ରୋଗଟିକୁ ଅତିସାର ବା ପତଳା ଝାଡ଼ା ବୋଲି କୁହାଯାଏ। ଅପସନ ଗୁଡିକ ହେଲା ପୋଲିଓ, ଅପସନ ବି ରେ କହୁଛି ଡାଇରିଆ, ଏବଂ ଅପସନ ସି ରେ କହୁଛି ଟାଇଫଏଡ୍, ଆଉ ଅପସନ ଡି କହୁଛି ହେପାଟାଇଟିସ। ଅପସନ ଗୁଡିକ ମୁଁ ଆପଣମାନଙ୍କୁ ଆଉ ଗୋଟେ ଥର କହି ରଖୁଛି। ଅପସନ ଏ କହିଲା ପୋଲିଓ, ଅପସନ ବି ଡାଇରିଆ, ଅପସନ ସି ଟାଇଫଏଡ୍, ଏବଂ ଅପସନ ଡି ହେପାଟାଇଟିସ। ତ ଚାଲନ୍ତୁ ଟାଇମର ଷ୍ଟାର୍ଟ କରିବା। ସମୟ ଆରମ୍ଭ ହେଇଯାଇଛି, ସମସ୍ତେ ଯାଇକି ନିଜ ନିଜର ଉତ୍ତରକୁ କମେଣ୍ଟ କରନ୍ତୁ। ଆଉ ଥରେ ଅପସନ ଗୁଡିକ କହି ରଖୁଛି, ଅପସନ ଏ ପୋଲିଓ ହବ, କି ଅପସନ ବି ଯାହା କହୁଛି ଡାଇରିଆ ହବ, କି ଅପସନ ସି କହୁଛି ନା ଟାଇଫଏଡ୍ ହବ, ଅପସନ ଡି କହୁଛି ନା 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 ହେପାଟାଇଟିସ ହବ। ତ କୋଉ ଅପସନ ଟି ଠିକ କହୁଛି, କୋଉ ଅପସନ ଟି ଠିକ, ଆପଣ ସେଇଟା କମେଣ୍ଟ କରନ୍ତୁ। ଟାଇମ ଅପ ପିଲାମାନେ, ଦେଖିବା ଠିକ ଉତ୍ତରଟି କ'ଣ। ଆଉ ଠିକ ଉତ୍ତରଟି ହେଲା ଅପସନ ବି ଡାଇରିଆ। ତେଣୁ କେଉଁ ରୋଗକୁ ଅତିସାର ବା ପତଳା ଝାଡ଼ା କୁହାଯାଉଛି, ସେ ଉତ୍ତରଟି ହେଲା ଅପସନ ବି ଡାଇରିଆ। ଡାଇରିଆକୁ ଆଉ କ'ଣ ଅତିସାର ବା ପତଳା ଝାଡ଼ା ବୋଲି କୁହାଯାଏ। ତ ଚାଲନ୍ତୁ ଆମେ ଆମର ଶେଷ ପ୍ରଶ୍ନ ବା ନେକ୍ସଟ କ୍ୱେଶ୍ଚନ ଆଡକୁ ଯିବା। ଆମର ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା, ମ୍ୟାଲେରିଆ ରୋଗ କେଉଁ ଅଣୁଜୀବ ଦ୍ୱାରା ହୋଇଥାଏ। ଗୋଟିଏ ଅଣୁଜୀବ ଅଛି ଯାହାଦ୍ୱାରା କି ମ୍ୟାଲେରିଆ ରୋଗ ହୋଇଥାଏ, ତା ଅଣୁଜୀବର ନାଁ କ'ଣ। ଅପସନ ଏ କହିଲା ଇ କୋଲି ବ୍ୟାକ୍ଟେରିଆ, ଅପସନ ବି ପ୍ଲାଜମୋଡିୟମ ପରଜୀବୀ, ଅପସନ ସି ଏଣ୍ଟୋରା ଭାଇରସ, ଏବଂ ଅପସନ ଡି ସିଗେଲା ବ୍ୟାକ୍ଟେରିଆ। ସରି, ଅପସନ ଡି କ'ଣ କହିଲା, ସିଗେଲା ବ୍ୟାକ୍ଟେରିଆ। ତ ଚାଲନ୍ତୁ କୋଉ ଉତ୍ତରଟି ଠିକ ଆପଣ ସେଇଟା କମେଣ୍ଟ କରିବେ। ସମସ୍ତେ ଯାଇକି ନିଜ ନିଜ ଉତ୍ତରକୁ, ପିଲାମାନେ ଯାହାକୁ ଆସିବେ ନାହିଁ ନା, ସେମାନେ ପ୍ଲିଜ ଟ୍ରାଏ କରନ୍ତୁ। ଆପଣ ଯେତେ କମେଣ୍ଟ କରିବେ ଆମକୁ ଲାଗିବ ଯେ ହଁ, ଆପଣମାନେ ଆମ କ୍ଲାସକୁ ଧ୍ୟାନର ସହିତ ପୁରା କନସେନଟ୍ରେସନରେ ଶୁଣୁଛନ୍ତି। ତ ସମସ୍ତେ ଯେତେ ଜଣ ବି ଏଇ ଭିଡିଓକୁ ଦେଖୁଛନ୍ତି, ସମସ୍ତେ କମେଣ୍ଟ କରନ୍ତୁ, ରାଇଟ।
टाइम अप पिला माने समस्त आंसर दे सारि छथि बदे टाइम अप हे गला देखिबा ठीक उत्तर टी कोन द ठीक उत्तर हैला ऑप्शन बी प्लाज्मोडियम परजीवी तो मलेरिया रोग कहा पाई होइता है ना प्लाज्मोडियम परजीवी पाई होइता है मलेरिया रोग प्रोटोजोआ श्रेणी रो ए परजीवी कहा को श्रेणी रो ना ए परजीवी हैला प्रोटोजोआ श्रेणी रो तो प्रोटोजोआ श्रेणी रो गोटे पैरासाइट अछि ता ना हैला प्लाज्मोडियम या होची माने ये होची मलेरिया रोग रो कारक तो आशा करूछी हमर सब सेशन टी आपन को भल लागितबो समस्त बुझी पारितबे तो चालो तो आजर सेशन टी को एटी सारिबा पिला माने जीवा पूर्वरु म आपन मान को आ गोटे कथा कहि रखुची आपन एबीटी लर्निंग रो यूट्यूब चैनल को सब्सक्राइब कर दियंतु जो माने सब्सक्राइब कर चंती वेरी गुड जो माने एपर्यंत सब्सक्राइब करिनांती से माने जल्दी जल्दी जाकी फर्स्ट एबे ही हम चैनल को सब्सक्राइब करंतु ओ ता पाखर थिबा बेल आइकन को मध्य प्रेस करंतु तो आपण माने आउथर कहि रखुची आपण माने हम चैनल को सब्सक्राइब करंतु बेल आइकन को प्रेस करंतु लाइक करंतु हम वीडियो को आपण मान कर फ्रेंड रिलेटिव्स फैमिली मेंबर समस्त सहित शेयर करंतु वीडियो टी केमती लागिला सेटा कमेंट मध्य करंतु तो कोई रोक आपने वीडियो को सब्सक्राइब कले कौन बेनिफिट्स मिलिबो ना आमर जत्ते बेले भी आपन को स्टडी रिलेटेड जहाँ भी वीडियो अपलोड होची आम यूट्यूब चैनल आपन संगे संगे तार नोटिफिकेशन पाई परिबे एवं संगे संगे ता आपन लर्न करि परिबे तेणु आ कहा को वेट करंतुनी फर्स्ट जाके आम वीडियो को सब्सक्राइब लाइक शेयर कमेंट सब कर दियंतु थैंक यू पिला माने आजर क्लास टी केमती लागिला समस्त कमेंट करि जणाइबे तो चलंतु पुणी आपण मानको तो देखाबो हमरा नेक्स्ट सेशन रे धन्यवाद।